नमस्कार आईना कार्यक्रम को आपमनकु स्वागत करछि जयश्री शहर टिकटिक खबर घटना दुर्घटना राजनीति श्रीमंदिर नीतिकांति एवं पाणिपक विषय संपूर्ण खबर गुरे आमर प्रस्तुति विस्तृत खबर पूर्व चलंतु नजर पकाइबा आजर मुख्य खबर उपरे मुख्यांतरे श्रीमंदिर एसओपी रे हेला कोहळ एनिकी रविवार बंद हेबो नहीं महाप्रभु को दर्शन श्रीमंदिर चतुष्पार्श्व सुरक्षा जोन और ऐतिह्य कॉरिडोर पर जनशुना सहमति भित्तिरे कराजिबो हेरिटेज कॉरिडोर कार्य चालीस बाटियारे बीजेडी कर्मी सम्मेलनी गाँ ठारु सहर पर्यंत सभी मुहरे हस फुटाइबा पई बीजेडी संकल्पबद्ध एथिसह अन्यान्य खबर एबे चालू तो देखिबा विस्तृत खबर श्रीमंदिर दर्शन निमन्ते एसओपी रे हेला कोहळ आगामी दिन रे सानिटाइजेशन पई कोनोसी रविवार हेबो नाही श्रीमंदिर बंद सप्ताह रे 3 दिन श्रीमंदिर को करा जिवो सानिटाइजेशन सिंहद्वार देई प्रवेश ओ 3 द्वार देई भक्त माने करिवे प्रस्थान आसंता रविवार महाप्रभु को चिताकर्षक पद्मवेश दर्शन करिवार सुजोग पाइबे भक्त एवं प्रति रविवार भक्त दर्शन पई श्रीमंदिर खुला रहिबो सप्ताह रे 3 दिन श्रीमंदिर को सानिटाइज आनंद बजार रे महाप्रसाद सेवन कटकणा हटिला एणिकि आनंद बजार रे महाप्रसाद पाई परिबे भक्त तमाखु सेवन करूथिबा भक्तंक उपरे पूर्वरु 1000 टंका फाइन थिले मध्य एबे एक स्क्वाड गठन होई हेबो फाइन आदाय श्रीमंदिर रे पॉलिथिन व्यवहार उपरे कटकणा लागू पॉलिथिन बाहरिले 100 टंका आदाय करा जिवो भक्तंक दीपदान पाई एक स्वतंत्र स्थान चिन्हट करा जिवो दर्शन व्यवस्था रे पूरीबा सिंको पाई रहिबनी स्वतंत्र व्यवस्था समस्त भक्त सकाळ 6:00 प्रवेश करि परिबे सेपटे रूपा द्वार प्रसंग रे मध्य प्रतिक्रिया देले मुख्य प्रशासक खूब शीघ्र रूपा द्वार नै आरंभ हेबो प्रक्रिया एएसआई सह आलोचना करा जाई निष्पत्ति निया जिवो एठारे रूपा आसिले ताकु सुरक्षा देबा सह निर्माण पई स्वतंत्र व्यवस्था करा जिवो एपर्यंत डिजाइन फाइनल होई नहीं रूपा आसी पहुंचिले खूब शीघ्र डिजाइन प्रस्तुत करा जिवो महाप्रभुंक स्वर्ण अलंकार मध्य दातांक द्वारा करा जिवो सेथिपाई परिचालना कमिटी सदस्य माने मुंबई जाई दातांक सह आलोचना करथिबा जणा पडिछि जहां लास्ट प्राय 20 दिन रो जहां अनुभूति अछि सेटा को मध्य नजर ताको आखि रखी करी बाकी किछि जहां फीडबैक आछि लोक मानंकर से फीडबैक को देखि करी आमे किछि ताको चेंज करबा को चाहौछु जाउछु प्रथमे हेला कि श्रीमंदिरटा पाई जहाँ आम रविवार को बंद रखापी आगु व्यवस्था होता से रविवार को बंद रही प्रतिदिन श्रीमंदिर भक्त मैने महाप्रभुर दर्शन लाभ करें आप मैंने जानते कि यही थे पद्म भेष को धरिक भी गोटे बड़ भेष आमर हो जहाँ पद्म भेष हम तो से बहुत भक्त मैंने महाप्रभु को दर्शन लाभ करने को चाहूँगे ये रविवार को तो से समस्ते ये दर्शन महाप्रभु दर्शन को लाभ करें तापरे भी प्रति रविवार को खुला रहिबो किछि दिन को बंद हबो नाही जहाँ सानिटाइजेशन रो आमर कथा थिला जहाँ आम रविवार को आगु बंद करने निष्पत्ति निया सेटा एबे आम सप्ताह रे 3 दिन राति रे दर्शन बंद हेला परे आम सेटा को व्यवस्था करिकरी ताको आम व्यवस्था करिबो तापरे महाप्रसाद आनंद बाजार रे नेवा पाई भी जहाँ कटकणा रही थी ये पर्यटन से कटकणा को उठा हो सबू जहाँ मुझे कहली 12 तारीख रु आरंभ हो आज 10 अच्छी गोटे दिन आम पुराना हिसाब से चलो 12 तारीख रु नुआ जहाँ नियमावली होती नुआ नियमावली हिसाब से यहाँ को आम आगे को नवा तो आम महाप्रसाद आनंद बाजार रे डेजिग्नेटेड प्लेसेस रे नेवा पाई भी व्यवस्था जहाँ जमी आगु श्रीमंदिर रोला से व्यवस्था और थे आरंभ हम आम जहाँ व्यवस्था सिंहद्वार रु समस्ते भक्तजन समस्ते डिवोटीज जाऊँच महाप्रभु को दर्शन पाई से व्यवस्था ही चालू रहिबो लेकिन जहाँ बाहर समय रे किछि अव्यवस्था देखा जाऊँच क्लैश हो टे आम अधिका लोक दर्शन करी पारु नहांती जहाँ मैं ऑब्जर्व करी छु से पाई
बाहर आम तीन टा द्वार डेजिग्नेट करा हूँ। सो सिंह द्वार छड़ा को द्वार रू भी से माने सब भक्त माने बाहर जाइपारे इन सिरफ करेंगे सिंह द्वार रू और कौटू इन करने तो आम ना चेकिंग ना तो क्यू सिस्टम आप आज देखुं जहाँ एवं भी आज दिन में भी सिरफ सिंह द्वार रू इन हो हिसाब से इन हम सिरफ एक्जिट बाहर सिंह द्वार रू निषेध रही से माने अलग द्वार रू बाहर तीन द्वार देकर आसबे जो माने जूता चप्पल मोबाइल फोन से माने जहाँ डिपॉजिट करुछंती जहाँ डेजिग्नेटेड जगह अच्छी ये उत्तर पूर्व कोनारे से कोनारे जहाँ जगह अच्छी से दौंती तो से समस्त को आम अनुरोध करूँ कि सुविधापी से माने को द्वार भी बाहरी पारे किसी कटकना ना लेकिन तांको सुविधापाई आम से जनवा को चाहिए कि जदि से माने नॉर्थ गेट रू बाहर ले उत्तर द्वार रू बाहर ले से माने सांगे सांगे तांको जिनिस को लेकर जाइपारे बिकज बहुत लोग जानी पार ना से अलग अलग द्वार को बाहर बुलुंट तो सेटा आम स्टैंडर्डाइज करने को चाहूँ आम लोग जनवा को चाहूँ बट तापर तांकर इच्छा उपरे अच्छे छोटा आमपाई आम जहाँ आमपाई निजे गोटे रखीचु कि छोटारू निश्चय आरंभ हम जी पूर्वर आरंभ है तो आम पूर्व छाड़बू बट लेटेस्ट बाय सिक्स जहाँ आगु होता कि छु ही आरंभ हम एवं आम टे चेज करेज करन करें भितर आनीचु कि छोटारू निश्चय आरंभ हम आम चेष्टा करूँ यदि छोटा पूर्वर किसी आरंभ हो गला तो सेटा आरंभ हो और जहाँ आप जानते बैरिकेड आम पूरा खोली देचे प्राय से शू स्टैंड सामना रही लोक मैंने एंट्री करेंगे भितर को आम धाड़ी जब सो आम आशा अच्छी किसी असुविधा हम ना तो से जहाँ गोटे स्पेशल गोटे अरेंजमेंट थिला आगु पूरी गोटे छु सात होटा को भी आम उठाऊ तो समस्ते जापारे छपर किसी असुविधा मतलब लगू ना कि सकाले हम और छ पूर्व भी जापारे जदि आम दर्शन आरंभ है आम समस्त को अनुरोध करवा से नियम को मानवापी प्रथम है जहाँ छेप पकई दौर पान तंबाखू खाला छेप किसी लोक मंदिर भितर पकई दौटा कटकना अच्छी समस्ते जानवर उचित अच्छी और महाप्रभु जहाँ गोटे स्थान अच्छी जहाँ घर अच्छी से आम से हिसाब से श्रद्धा हिसाब से जीवार कथा मुझे समस्त को अनुरोध करी से कमटा किए करूँ ना और मंदिर प्रशासन तरफ रू आम जहाँ आगु भी निष्पत्ति कि हजारे टंकार फाइन अच्छी से फाइन आम जिला प्रशासन स्पेसिफिकली समस्ते मंदिर प्रशासन जिला प्रशासन पुलिस समस्ते मिसिक गोटे स्क्वाड करफोर्स करने भी लगभग और आम अनुरोध अच्छे कि जमी किए न धरा पड़ू समस्ते ही किए पकईबे ना तो कौन द्वितीय है प्लास्टिक सेटा गोटे बहुत बड़ समस्या होकर अच्छी आमे चेष्टा करूचु अवेयरनेस क्रिएट करूचु आमे तापाई लोकों को सचेतनता करने भी अभियान भी नबू सब निजोग मानों को भी ता भीतर इन्वॉल्व करूँ और फाइन भी व्यवस्था अच्छे। सो आम अनुरोध करूचु कि जमी प्लास्टिक कैरी बैग जहाँ निषेध हो सारी सेटा को डेफिनेटली मुँ तो कह पूरा पूरी रेबार कथा नुहे बट निश्चय श्रीमंदिर भितर जमी कि से प्लास्टिकटा भितर को जीव ना सेटा आम समस्ते ता ज्ञान देवा समस्त को एजुकेट करवा बड़ा बहुत बड़ा परिवर्तन आसूची किसी असुविधा भी हो पाए लोकों को से असुविधा को आम गोटे बाट बाहर करने को पड़ो और मुझे समस्त को अनुरोध करी आम साय करेंगे और से भी फाइन लेकिन भी गोटे अच्छी जदि किए कला मिनिमम 100 टंकार फाइन आम निश्चय आदाय करवाई चेष्टा कर किसी प्लास्टिक बैग धरिक लोक मैंने जाऊ 2019-20 शिक्षा वर्ष रे नवम श्रेणी रे पढ़ुथिबा सबु छात्र छात्री आसंता मे मास रे माध्यमिक शिक्षा परिषद द्वारा परिचालित वार्षिक मैट्रिक परीक्षा दे परिबे एने राज्य सरकार घोषणा करछंती एहा सबु ओडिया माध्यम पिलांको लागि प्रयोज्य हेबो बोली कहा जायछि। कोविड जोगु राज्यर सबु शिक्षानुष्ठान 2020 मार्च रु बन्द रहिथिला तेणु नवम श्रेणी वार्षिक परीक्षा अनुष्ठित होइपारि नथिला। परवर्ती समय रे 2021 जनवरी रु दशम और द्वादश श्रेणी पिलांकु परीक्षा पई प्रस्तुत करबाकु कोविड नियमावली पालन करी स्कूल खोला जायछि। तथापि पिलामानंकर मानसिक चाप को दृष्टि रखी सरकार एही निष्पत्ति नेइछंती। पिलांक आवश्यकता भित्ति करी सेमानक डाउट क्लियर पई स्वतंत्र क्लास मध्य विद्यालय स्तर रे करा जइबो।
ସେହିପରି 2019-20 ଶିକ୍ଷା ବର୍ଷରେ ରାଜ୍ୟରେ ଏକାଦଶ ଶ୍ରେଣୀରେ ପଢୁଥିବା ସବୁ ଛାତ୍ରଛାତ୍ରୀ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ପ୍ଲସ୍ ଟୁ ପରୀକ୍ଷା ମେ ମାସରେ ଦେଇପାରିବେ ବୋଲି ରାଜ୍ୟ ସରକାର ମଙ୍ଗଳବାର ବିଦ୍ୟାର୍ଥୀଙ୍କ ପାଇଁ ଏଭଳି ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପରେ ଐତିହ୍ୟ କରିଡର ପ୍ରକଳ୍ପ ପାଇଁ ପ୍ରଶାସନିକ ଅଧିକାରୀ ଉତ୍ସାହିତ ହୋଇପଡିଥିବା ବେଳେ ଜନଶୁଣାଣି ଦ୍ୱାରା ଅବଶିଷ୍ଟ ଜମି ଖୁବ୍ ଶୀଘ୍ର ଅଧିଗ୍ରହଣ ହୋଇପାରିବ ବୋଲି ଜିଲ୍ଲା ପ୍ରଶାସନ ଆଶା ରଖିଛି। ପୂର୍ବରୁ ମଧ୍ୟ ବହୁତ ବାର ଜନଶୁଣାଣି କରାଯାଇଛି। ଆଜିର ଯେଉଁ ଜନଶୁଣାଣି ଥିଲା ଏଇଟା ଆର୍ଆର୍ ପ୍ୟାକେଜ ଯେଉଁ ଥିଲା ଆପଣଙ୍କ ରିହାବିଲିଟେସନ୍ ରିସେଟଲମେଣ୍ଟ ପାଇଁ ସରକାର ଆମକୁ ଯେଉଁ ଅପସନ୍ ଦେଇଥିଲେ ତାର ଜନଶୁଣାଣି ପାଇଁ ଆମକୁ ଏଠାକୁ ଡାକିଛନ୍ତି। ସରକାର ଆମକୁ ଯେଉଁ ଜାଗାରେ ଦେବା ପାଇଁ କହୁଛନ୍ତି ସେ ଜାଗା ଡିସ୍ପ୍ୟୁଟ୍ ଅଛି, ବଗଲା ଧର୍ମଶାଳା ଭିତରେ ଜାଗାରେ ଡିସ୍ପ୍ୟୁଟ୍ ଅଛି, ସେଥିରେ 2 କେସ୍ ପେଣ୍ଡିଂ ଅଛି ହାଇକୋର୍ଟରେ, ସମ୍ବିତ ପାତ୍ର କରିଛନ୍ତି ଏବଂ ଜଗନ୍ନାଥ ପ୍ରତ୍ୟା କରିଛନ୍ତି। ଆମେ ଚାହୁଁନୁ ଯେ ସେଇ ଜାଗାରେ ନେଇକି ଲସ୍ କରିବା ପାଇଁକା, ତ ଆମ ଡିମାଣ୍ଡ ହେଲା ସରକାର ଆମକୁ ଭଲ ଜାଗା ଦିଅନ୍ତୁ ଏବଂ ମନ୍ଦିରର 300 ମିଟର ଯାହା ସେ କହିଥିଲେ ଯେ ଆମେ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ 300 ମିଟରରେ ଆପଣଙ୍କୁ ଲସ୍ ଦେବୁ ବୋଲି, କିନ୍ତୁ ଆମକୁ ଯେତିକି ଜାଗା ସରକାର ନେବେ ମୋର ଯେତିକି ଜାଗା ରହୁଛି ମୋତେ ସେତିକି ଜାଗା ଦେବେ ଏବଂ ମୋତେ ସେତିକି ଜାଗା ଦେବେ ଏବଂ ମୁଁ ଯେଉଁ 22 ଦୋକାନ ସରକାର ନେଉଛନ୍ତି ସେ ଯେଉଁ ଦୋକାନୀ ଭାଇମାନେ ଆଜି ମଧ୍ୟ ମୋ ସାଙ୍ଗରେ ଅଛନ୍ତି ତାଙ୍କୁ ମଧ୍ୟ ରିହାବିଲିଟେସନ୍ କରିବେ ଏବଂ ମୋତେ ପ୍ରଥମେ 22 ଦୋକାନ କରିକି ଦେବେ ଏବଂ ତାପରେ ଯାଇକି ମୋ ଦୋକାନ ଭାଙ୍ଗିବେ। ତାହେଲେ କ'ଣ ଆପଣ ଯେଉଁ ଯେ ବଗଲା ଧର୍ମଶାଳା ଛଡ଼ା ଅଲଗା ଜାଗା ଦେବା ପାଇଁକା, କିନ୍ତୁ ସେ ମୋତେ ଦେଖାଇ ପାରୁନାହାନ୍ତି ଯେ କ'ଣ କେଉଁ ଜାଗାରେ ମୋତେ ସେମାନେ ମୋର 4 ଲଜ୍ ଦେବା ପାଇଁକା। ତା ଛଡ଼ା 2015 ମୋର ଯେଉଁ ଲାଣ୍ଡ ଖୁସ୍ତ ନେଇଥିଲା ତାର କମ୍ପେନ୍ସେସନ୍ ଆମକୁ ବର୍ତ୍ତମାନ ପାଇନି। ମୋର ମାନ୍ୟବର କୋର୍ଟରେ ମୋର କେସ୍ ପେଣ୍ଡିଂ ଅଛି, ମକଦ୍ଦମା ମୋର ପେଣ୍ଡିଂ ଅଛି, ତାକୁ ମୋତେ ସେଟିଲମେଣ୍ଟ କରିବା ପାଇଁ ମୁଁ ତାକୁ କହୁଛି। ଯଦି ସମସ୍ତ କଥା ମୋର ଠିକ୍ସେ ବୁଝା ନଯିବ ମୁଁ ବାଧ୍ୟ ହୋଇକି ମାନ୍ୟବର କୋର୍ଟର ଆଶ୍ରୟ ନେବି। ଶ୍ରୀଜଗନ୍ନାଥ ମନ୍ଦିର ଚତୁଃପାର୍ଶ୍ୱ ସୁରକ୍ଷା ବଳୟ ଉନ୍ନତିକରଣ ପ୍ରକଳ୍ପ ଭୂମି ଅଧିଗ୍ରହଣ ନିମନ୍ତେ ପ୍ରସ୍ତୁତ ପୁନର୍ବାସ ଓ ଥଇଥାନ ପରିକଳ୍ପନାର ଇଚ୍ଛା ବା ପସନ୍ଦର ଜନଶୁଣାଣି ଶିବିର ସ୍ଥାନୀୟ ବଡ଼ଦାଣ୍ଡ ସ୍ଥିତ ନୀଳାଦ୍ରି ଭକ୍ତ ନିବାସ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସ ଅଧ୍ୟକ୍ଷତା କରିଥିବା ବେଳେ ଉପଜିଲ୍ଲାପାଳ ଭବତାରଣ ସାହୁ, ଶ୍ରୀମନ୍ଦିର ରାଜସ୍ୱ ଉପପ୍ରଶାସକ ସୁବ୍ରତ କୁମାର ବେହେରା, ଭୂ ଅର୍ଜନ ଅଧିକାରୀ କୈଳାସ ଚନ୍ଦ୍ର ନାୟକ, ପୌରସଂସ୍ଥା ଅତିରିକ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରାୟ 87% ଜମି ଅଧିଗ୍ରହଣ ସରିଥିବା ବେଳେ ବିଭିନ୍ନ କାରଣରୁ ଅଧିଗ୍ରହଣ ହୋଇପାରି ନଥିବା ଅବଶିଷ୍ଟ 13% ପାଇଁ ଜମି ଅଧିଗ୍ରହଣ ଧାରା 16(5)ରେ ଏହି ଜନଶୁଣାଣିରେ ଅଭିଯୋଗ ଶୁଣାଯାଇଛି। ପୁନର୍ବାସ ଓ ପୁନର୍ଥଇଥାନ ଯୋଜନା ଅନୁଯାୟୀ ସହମତି ଭିତ୍ତିରେ ଜମି ଅଧିଗ୍ରହଣ କରାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଡ୍ରିମ୍ ପ୍ରୋଜେକ୍ଟ ପୁରୀକୁ ବିଶ୍ୱସ୍ତରୀୟ ଐତିହ୍ୟ ସହରରେ ପରିଣତ କରିବା ପାଇଁ ପ୍ରକଳ୍ପ କାର୍ଯ୍ୟ ଚାଲିଛି। ଏହି ହେରିଟେଜ୍ କରିଡର ଅନ୍ତର୍ଗତ ବାସିଳି ସାହି, ମଣିକର୍ଣ୍ଣିକା ସାହି, କାଳିକାଦେବୀ ସାହି, ଦୋଳମଣ୍ଡପ ସାହି ଓ ଚୁଡ଼ଙ୍ଗ ସାହିର 15 ଏକର 146 ଡେସିମିଲ ଜମି ମଧ୍ୟରୁ 11 ଏକର ଜମି ଅଧିଗ୍ରହଣ ସରିଛି। ଅବଶିଷ୍ଟ 4 ଏକର ଜମି ଅଧିଗ୍ରହଣ ପାଇଁ ଆଜି ହୋଇଥିବା ଜନଶୁଣାଣିରେ ବିସ୍ତୃତ ଆଲୋଚନା ହୋଇଛି। କ୍ଷତିଗ୍ରସ୍ତ ହେବାକୁ ଥିବା ବିସ୍ଥାପିତ ସେମାନଙ୍କ ଅଭିଯୋଗ ଓ ପକ୍ଷ ରଖିଛନ୍ତି। ପର୍ଟିକୁଲାରଲି କୋଉ କୋଉ ଜାଗାରେ ସେ କେମିତି ଦେବେ କରିକି ସେଇଟା ତାଙ୍କର ଦାୟିତ୍ୱ, ଯଦି ସେଥିରେ କୌଣସି ଲିଗାଲ ବାଧା ସୃଷ୍ଟି ହେଉଛି ତାହେଲେ ଫେରେ ଲିଗାଲକୁ ଚାଲିଗଲା, ଯେଉଁମାନେ ଆଫେକ୍ଟେଡ୍ ପର୍ସନ୍ ସେମାନେ ସବୁ ସେଥିରେ ଅସୁବିଧାରେ ପଡ଼ିବେ କିମ୍ବା ସେ ତାଙ୍କ ସାଙ୍ଗରେ ସେ ଆଲେଖ ହେଉଛି ଯେ ଆପଣ ଲେଖିଲେ ଯେ ସାଙ୍କ୍ଟମ୍ ସାଙ୍କ୍ଟୋରମ୍ ଗାଦି ରୋଷ ଇତ୍ୟାଦି ସମାଧି ଏଗୁଡ଼ାକ ସବୁ ନଟ୍ ଟୁ ବି ଡିଷ୍ଟର୍ବ। ସେ ଜାଗାଟା ବର୍ତ୍ତମାନ କିନ୍ତୁ ରହିଲା ମନ୍ଦିର ପ୍ରଶାସନ ନାଁରେ, ଆପଣ ଯେଉଁଠି ରିହାବିଲିଟେଟ୍ କରିବେ ଆମକୁ ସେଇ ଜାଗାଟାକୁ ଆମକୁ ଆମ ନାଁରେ କରିକି ଦେବେ। ତେଣୁ ଯେହେତୁ ବାକି ଯେଉଁଟା 75 ମିଟର ଭିତରେ ରହିଲା ସେଟା ମନ୍ଦିର ପ୍ରଶାସନ ନାଁରେ, ଜଗନ୍ନାଥ ଆମ ମନ୍ଦିରର ଯେଉଁ ପୂଜା ପଦ୍ଧତି ତାର ଉପାସନା ଗୁଡ଼ାକ ରହିଲା ଆମ ହାତରେ, ପଜେସନ୍ କହିଲା ଆମର, ଆସନ୍ତାକାଲି 5 ବର୍ଷ 10 ବର୍ଷ ଯେବେ ହେଲେ ବି କାଲି ମନ୍ଦିର ପ୍ରଶାସନ କହିବ ଯେ ଆପଣ ଏଣ୍ଡାମେଣ୍ଟ ଅଣ୍ଡରରେ ଚଳୁଥିଲେ ବୋଲି ଆପଣଙ୍କ ଏସ୍ଟି ସିଟ୍ଟା ଥିଲା, କାଲି ଯଦି ସେ କହିବେ ନାହିଁ ଏଇଟା ବର୍ତ୍ତମାନ ତ ଆମର ଭିତରକୁ ଆସିଗଲା ତେଣୁ ଆଉ ଏଚ୍ଟି ବ୍ୟବସ୍ଥାଟା ଆଉ ରହିବନି, ଆମର ଆମର ମଠ ମହନ୍ତ ମହନ୍ତ କେହି ନାହାନ୍ତି, ମନ୍ଦିର ଆମର, ଘର ଆମର, ଦେହ ଆମର, ସବୁ ଆମର, ତାହେଲେ ସେ ଡିସ୍ପ୍ୟୁଟ୍ଟାକୁ କେମିତି କ୍ଲିଅର୍ ହେବ, ସେଇଟା ଆଗ କ୍ଲିଅର୍ ହେବା ଦରକାର। ତେଣୁ ବର୍ତ୍ତମାନ ଏଡିଏମ୍କୁ କହିବାରୁ ସେ କହିଲେ ଯେ ହଁ ଏଇଟା ଗୋଟେ ଭଲ ଇସ୍ୟୁ, ଆମେ ଏଇଟାକୁ ଧ୍ୟାନ ଦେଇନଥିଲୁ, ଆପଣ ଏଇଟା ଲେଖିକି ଦିଅନ୍ତୁ, ଏଇଟାକୁ ଆମେ ମଧ୍ୟ ବିଚାରକୁ ନେବୁ। ଯେହେତୁ 75 ମିଟର ପରେ ସେ ଲେଖିଲେ ଯେ 100 ମିଟର ପରେ, 75 ମିଟର ପରେ ତ ହେଇପାରିବନି, ଟାଇଟ୍ ଅଛି 75 100 ପରେ ସେ କରିକି ଦେବେ, ସେ 100 ପରେ କେଉଁ ଜାଗାଟା ଏକ୍ଜାକ୍ଟଲି ଦେବେ ସେ ଏପର୍ଯ୍ୟନ୍ତ କ୍ଲିୟର୍ ହେଇନାହିଁ।
ସମୟ ହୋଇଯାଇଛି ଛୋଟ ବିରତିର, ବିରତି ପରେ ଆମ ଖବର ଜାରି ରହିବ। ପୁରୀର ଏକମାତ୍ର ସ୍ୱୀକୃତିପ୍ରାପ୍ତ ସିଙ୍ଗର ଓ ମେରିଟ୍ ସିଲେଇ ମେସିନ୍ କମ୍ପାନୀର ଅଥରାଇଜ୍ ଡିଲର ଏବଂ ଉଷା କମ୍ପାନୀର ମଧ୍ୟ କ୍ଷମତାପ୍ରାପ୍ତ ବିକ୍ରେତା। ସିଟି ସପ୍ଲାଇ ଏଜେନ୍ସି ଏଠାରେ ସିଲେଇ ମେସିନ୍ ଏବଂ ହୋମ୍ ଆପ୍ଲିଏନ୍ସ ବିକ୍ରି ସହିତ ସିଲେଇ ମେସିନ୍ ମରାମତିର ସୁବିଧା ଉପଲବ୍ଧ। ସିଲେଇ ମେସିନ୍ କିଣିବା ପୂର୍ବରୁ କମ୍ପାନୀ ପ୍ରଦତ୍ତ ଅଥରାଇଜ୍ ସାର୍ଟିଫିକେଟ୍ ଦେଖି କିଣନ୍ତୁ। ଆଉ ଡେରି କାହିଁକି, ଘରକୁ ନେଇଯାଆନ୍ତୁ ସିଙ୍ଗର ସିଲେଇ ମେସିନ। ଯୋଗାଯୋଗ ସିଟି ସପ୍ଲାଇ ଏଜେନ୍ସି, ଶ୍ରୀମନ୍ଦିର ନିକଟସ୍ଥ ଦୋଳମଣ୍ଡପ ସାହି, ପୁରୀ। ମୋବାଇଲ 9040114867। ଡିଏମ୍ ପବ୍ଲିକ ସ୍କୁଲ, ଏସ୍ସିବିଏସ୍ଇ ପାର୍ଟ ଆଣ୍ଡ ଇଂଲିଶ ମିଡିୟମ ସ୍କୁଲ, ଆଡମିସନ ଓପନ୍ ପ୍ରି ନର୍ସରୀ, ନର୍ସରୀ, ଏଲ୍କେଜି, ୟୁକେଜି ଆଣ୍ଡ ଷ୍ଟାଣ୍ଡାର୍ଡ 1। ଫାସିଲିଟିଜ୍, ଇଣ୍ଡିଭିଜୁଆଲ ମେଣ୍ଟରିଂ, ଏଆର୍ କଣ୍ଡିସନ କ୍ଲାସରୁମ୍ସ, CCTV surveillance, learning through activities, indoor games, art, craft and dance classes, yoga class and health checkup. Flat number 390/391, ground floor of Biju Patnaik Computer Academy, ACS College Backgate, Old Sadar Thana Square, Puri 1. Contact number 8339012220, 9938702859। ପୁରୀ ସହରରେ ଏବେ ନୂଆ ଟେକ୍ନୋଲୋଜି ସହ ଅଭିଜ୍ଞ କୁଶଳୀ ଟେକ୍ନିସିଆନଙ୍କ ଦ୍ୱାରା ସିଙ୍ଗିଲ ଫେଜ୍ ଓ ଥ୍ରୀ ଫେଜ୍ର ଇଲେକ୍ଟ୍ରି ୱାରିଂ କାମ କରାଯାଏ ଏବଂ ଘର, ହୋଟେଲ, ଆପାର୍ଟମେଣ୍ଟର ଜିପ୍ସନ ସିଲିଂ ଡିଜାଇନ୍ ସହ ୱାରିଂ ଓ ସୋଲାର ୱାରିଂ, କେମିକାଲ ଆର୍ଥିଂ କରିବା ସହିତ ଚୁକ୍ତି ଭିତ୍ତିକ କାମ କରାଯାଏ। କଲ୍ କରନ୍ତୁ, ସମସ୍ତ ବିଦ୍ୟୁତ କାମର ସମାଧାନ ପାଆନ୍ତୁ। ଯୋଗାଯୋଗ 3-star ଇଲେକ୍ଟ୍ରି ଟେକ୍ନିସିଆନ ପୁରୀ। ମୋବାଇଲ ନମ୍ବର 9337929547, 9861444500। ପୁରୀ ସହରର ବିଶ୍ୱସ୍ତ ଏବଂ ସର୍ବପୁରାତନ ଲୁଗା ଶୋରୁମ୍ ସନ୍ତୋଷ ଏବେ ନୂଆ ରଙ୍ଗ, ରୂପ ଏବଂ ନୂଆ ସ୍ଥାନରେ ନ୍ୟୁ ସନ୍ତୋଷ ନାମରେ ଖୋଲାଯାଇଛି। ଏଠାରେ ସୁଟିଂ ସାର୍ଟିଂ ସହ ଉଭୟ ଜେଣ୍ଟସ୍ ଆଣ୍ଡ ଲେଡିଜ୍ ଗାର୍ମେଣ୍ଟ ଉପଲବ୍ଧ। ତା ସହିତ ବିମଲ, ଡାଇମଣ୍ଡ, କ୍ରାସିମ, ଇଣ୍ଟେଗ୍ରିଟି, ଲମେନ, ମୟୂର ଓ ଅର୍ବିନ ଭଳି ବ୍ରାଣ୍ଡ ସୁଟିଂ ସାର୍ଟିଂ ରେଡିମେଡ୍ ସହ ବ୍ରାଣ୍ଡେଡ୍ କସ୍ମେଟିକ୍ ମଧ୍ୟ ଉପଲବ୍ଧ। ତେବେ ଥରେ ବୁଲି ଆସନ୍ତୁ ନା ନ୍ୟୁ ସନ୍ତୋଷ, ନ୍ୟୁ ସନ୍ତୋଷ ମାଉସୀମା ଟେମ୍ପଲ, ନିୟର ସାହୁ ସୁପର ବଜାର, ବ୍ରାଣ୍ଡ ରୋଡ୍, ପୁରୀ। ବିରତି ପରେ ପୁଣି ଥରେ ଆପଣଙ୍କୁ ସ୍ୱାଗତ। ବଡଦାଣ୍ଡରେ ନିର୍ମିତ ବ୍ୟାରିକେଡ୍ ପୁଣି ଥରେ ଛୋଟ କରିଛି ଜିଲ୍ଲା ପ୍ରଶାସନ। ମରିଚକୋଟ ଛକରୁ ଶ୍ରୀମନ୍ଦିର କାର୍ଯ୍ୟାଳୟ ପର୍ଯ୍ୟନ୍ତ ବ୍ୟାରିକେଡ୍ ସୋମବାର ରାତିରେ ଖୋଲି ଦିଆଯାଇଛି। ଭକ୍ତଙ୍କ ସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ପୂର୍ତ୍ତ ବିଭାଗ ପକ୍ଷରୁ ଏହି ବ୍ୟାରିକେଡ୍ ନିର୍ମାଣ କରାଯାଇଥିଲା। ତେବେ ବଡଦାଣ୍ଡରେ ଲୋକଙ୍କ ଯାତାୟତ ବାଧାପ୍ରାପ୍ତ ହେଉଥିବାରୁ ତାହାକୁ ହଟାଇ ଦିଆଯାଇଛି। ଭକ୍ତମାନେ ଏଣିକି ଗ୍ରାଣ୍ଡ ସେଣ୍ଟର ଠାରୁ ଶ୍ରୀମନ୍ଦିର ସିଂହଦ୍ୱାର ପର୍ଯ୍ୟନ୍ତ ନିର୍ମିତ ବ୍ୟାରିକେଡ୍ ଦେଇ ମନ୍ଦିର ଭିତରେ ପ୍ରବେଶ କରିବେ। ଶ୍ରୀଜୀଉଙ୍କୁ ଦର୍ଶନ କରିବା ପରେ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରିବା ନିମନ୍ତେ ବ୍ୟବସ୍ଥା କରାଯାଇଛି। ଏହା ପୂର୍ବରୁ ମାର୍କେଟ ଛକରୁ ମରିଚକୋଟ ଛକ ପର୍ଯ୍ୟନ୍ତ ବ୍ୟାରିକେଡ୍ ଉଚ୍ଛେଦ କରାଯାଇଥିଲା। ବାରମ୍ବାର ଏଭଳି ଭଙ୍ଗା ଗଢା ଯୋଗୁଁ ଠିକାଦାର ପୋଷିବାରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ଭକ୍ତଙ୍କ ସଂଖ୍ୟା ହ୍ରାସ ପାଇଥିଲେ ମଧ୍ୟ ଲମ୍ବା ବ୍ୟାରିକେଡ୍ ଯୋଗୁଁ ଲୋକଙ୍କୁ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ବହୁ ସମୟ ଅପେକ୍ଷା କରିବାକୁ ପଡୁଥିଲା। ମରିଚକୋଟ ଛକରୁ ମନ୍ଦିର କାର୍ଯ୍ୟାଳୟ ପର୍ଯ୍ୟନ୍ତ ବ୍ୟାରିକେଡ୍ ହଟାଯିବା ଯୋଗୁଁ ଭକ୍ତମାନଙ୍କ ମଧ୍ୟରେ ଆନନ୍ଦ ପ୍ରକାଶ ପାଇଛି। ଆସନ୍ତା ପଞ୍ଚାୟତ ନିର୍ବାଚନ ନିମନ୍ତେ ଏକ କର୍ମୀ ସମ୍ମିଳନୀ ବିଜୁ ଜନତା ଦଳ ପକ୍ଷରୁ ସ୍ଥାନୀୟ ଚାଳିଶବାଟିଆ ସ୍ଥିତ ଅଳସୁଣା ପଡ଼ିଆଠାରେ ବୁଧବାର ଦିନ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ବାଚସ୍ପତି ତଥା ବିଜୁ ଜନତା ଦଳର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ମହାପ୍ରଭୁଙ୍କ ନିକଟରେ ପ୍ରଦୀପ ପର୍ଯ୍ୟବନ ପୂର୍ବକ ଉତ୍ସବକୁ ଉଦ୍ଘାଟନ କରିଥିଲେ। ପରେ ମୁଖ୍ୟ ଅତିଥି ଶ୍ରୀ ମହାନ୍ତିଙ୍କୁ ଚାଳିଶବାଟିଆର ଗ୍ରାମବାସୀମାନେ ପୁଷ୍ପଗୁଚ୍ଛ ପ୍ରଦାନ କରି ସ୍ୱାଗତ ଜଣାଇଥିଲେ। ଏହି ସମ୍ମିଳନୀରେ ଶ୍ରୀ ମହାନ୍ତି କେନ୍ଦ୍ର ସରକାରଙ୍କୁ କଠୋର ସମାଲୋଚନା କରିଥିଲେ। କେନ୍ଦ୍ର ସରକାର କୃଷକ ମାରଣ ନୀତି ଯୋଗୁଁ ଚାଷୀମାନେ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି, ଦିନକୁ ଦିନ ପେଟ୍ରୋଲ ଡିଜେଲ ଦର ବୃଦ୍ଧି କରିବାରେ ଲାଗିଛନ୍ତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସର୍ବଦା ଓଡ଼ିଶା ଲୋକଙ୍କ ସହ ରହି ଆସୁଛନ୍ତି, ଗାଁଠାରୁ ସହର ପର୍ଯ୍ୟନ୍ତ ସମସ୍ତ ସୁବିଧା ପ୍ରଦାନ କରୁଥିବା ବେଳେ ବିଭିନ୍ନ ଯୋଜନା କରି ଓଡ଼ିଶାବାସୀଙ୍କ ମୁହଁରେ ହସ ଫୁଟାଇଛନ୍ତି। ବର୍ତ୍ତମାନ ଓଡ଼ିଶାର ସମସ୍ତ ଜାଗାରେ ଉନ୍ନତିକରଣ କାର୍ଯ୍ୟ ଚାଲୁ ରହିଛି। ପ୍ରତ୍ୟେକ ଗ୍ରାମମାନଙ୍କ
ମାନଙ୍କରେ ମଧ୍ୟ ଏଲଇଡି ଲାଇଟ୍, ପାନୀୟ ଜଳ ବ୍ୟବସ୍ଥା, ମୋ ସ୍କୁଲ ସମେତ ବିପିଏଲ ହିତାଧିକାରୀଙ୍କୁ ଖାଉଟି ସାମଗ୍ରୀ ଯୋଗାଇ ଆସୁଛନ୍ତି ବୋଲି ଶ୍ରୀ ମହାନ୍ତି ମତ ପ୍ରକାଶ କରିଛନ୍ତି। ଏହି ସମ୍ମିଳନୀରେ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦିବାକର ପାତ୍ର, ସଦର ବ୍ଲକ ସଭାପତି ଶ୍ରୀ ପ୍ରକାଶ ମିଶ୍ର, ପଞ୍ଚାୟତ ସମିତି ଅଧ୍ୟକ୍ଷା ସରୋଜିନୀ ବେହେରା, ସୁଭାଷୀ ସ୍ୱାଇଁଙ୍କ ସମେତ ସମସ୍ତ ପଞ୍ଚାୟତର ମୁଖିଆମାନେ ଉପସ୍ଥିତ ଥିଲେ। ଆଇନର ଉଲ୍ଲଙ୍ଘନ ହେଇଛି, ଆଇନର ସୁବ୍ୟବସ୍ଥା ଦୁଇଟି ଛୁଆର ଅଧିକ କେହି ରଖିପାରିବେ ନାହିଁ, ତେଣୁ ଆପଣ ସେଥିପାଇଁ କୋର୍ଟ ତାଙ୍କୁ ଅଯୋଗ୍ୟ ଘୋଷଣା କଲା ପରେ ଯିଏ ସରପଞ୍ଚ ଥିଲେ ଆଜି ଉପନିର୍ବାଚନ ଆବଶ୍ୟକ ଅପଚନ ପାଇଁ ମଧ୍ୟ ଏ ନିର୍ବାଚନ ଗୁରୁତ୍ୱପୂର୍ଣ୍ଣ। ଏଥିପାଇଁ କେତେ ଭଲ ପାଉଛି ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କୁ ଏବଂ ଆମେ ଆପଣମାନେ କେତେ ଭଲ ପାଉଛନ୍ତି ବିଜୁ ଜନତା ଦଳକୁ ଏବଂ ମହାତ୍ମାଙ୍କୁ ନିମନ୍ତ୍ରଣ ଗୋଟେ ପରୀକ୍ଷା କରିବା ସହ ପ୍ରତିନିଧି ବିଷୟ ସହିତ ତିନୋଟି ଜିନିଷ ରହିବ, ସେ ଜଣେ ଭଲ ପ୍ରତିନିଧି ନିଶ୍ଚୟ ହୋଇପାରିବ ବୋଲି ଭରସା ମୋର ରହିଛି, ବିଶ୍ୱାସ ରହିଛି ଏବଂ ସେହି ଆଶା ବର୍ଷରେ କନ୍ଦାକିନ ଦାସଙ୍କୁ ପ୍ରାର୍ଥୀ କରାଯାଇଛି। ମୋର ବିଶ୍ୱାସ ଆପଣମାନେ ତାଙ୍କୁ ଆପଣମାନଙ୍କର ଆଶୀର୍ବାଦ ସବୁ ଢାଳିଦେବେ ଏବଂ ଆମର ପ୍ରତିନିଧି ଭାବରେ ତାଙ୍କୁ ଆମର ସେବା କରିବା ପାଇଁ ଯେହେତୁ ଛଅ ମାସ ପ୍ରତିନିଧି ରହିଛି ଏତିକି ଆଶା କରି ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି ଏବଂ ମୁଁ ସବୁବେଳେ ରହିଛି, ଆପଣମାନଙ୍କ ସାଙ୍ଗରେ ଅଛି, ଆଜି ବି ଅଛି, ଆଗାମୀ ଦିନ ପାଇଁ ରହିବି ସବୁବେଳେ। ଯେତେବେଳେ ମୋତେ ଆପଣମାନଙ୍କର ମୋତେ କାର୍ଯ୍ୟରେ ଲଗେଇବେ, ଯେଉଁ ଦାୟିତ୍ୱ ଦେବେ ସେ ଦାୟିତ୍ୱକୁ ମଧ୍ୟ ମୁଁ ଠିକ ଭାବରେ ତୁଲେଇବି। ଏହି ଭରସାର ସହିତ ମୁଁ ଆଜି ରହିଲି। ବହୁ ସମୟ ଧରି ଆପଣମାନେ ଅପେକ୍ଷା ରହିଥିବାରୁ ମୁଁ ଆପଣମାନଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ ହେଉ, କାଳିସୀମାଟିଆ ପଞ୍ଚାୟତର ଆହୁରି ବିକଶିତ ହେଉ ଏତିକି ଆଶା କରି ମୋର ଧନ୍ୟବାଦ। ସହର ଟ୍ରାଫିକ ପୋଲିସ ଓ ଜିଲ୍ଲା ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପକ୍ଷରୁ ଟ୍ରାଫିକ କଟକଣାକୁ ନେଇ ବିଶେଷ ତତ୍ପରତା ପ୍ରକାଶ ପାଇଛି। ସହରରେ ବେଆଇନ ଭାବେ ଗାଡ଼ି ଚଳାଇବା ଅଭିଯୋଗରେ ନାବାଳକମାନଙ୍କୁ ଧରିବା ସହିତ ସେମାନଙ୍କଠାରୁ ଜରିମାନା ଆଦାୟ କରାଯାଉଛି। ମଙ୍ଗଳବାର ଆଉ ଜଣେ ନାବାଳକକୁ ବେଆଇନ ଗାଡ଼ି ଚଳାଇବା ଅଭିଯୋଗରେ ଧରାଯାଇଥିବା ବେଳେ ତାକୁ 35,000 ଟଙ୍କା ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଖବର ନେବାରେ ଜଣାପଡ଼ିଛି ଯେ ମଙ୍ଗଳବାର ଟାଉନ ଥାନା ଅନ୍ତର୍ଗତ ମାର୍କଣ୍ଡେଶ୍ୱର ସାହି ନୂଆପାଟଣା ଲେନ୍ର ଜନୈକ ନାବାଳକ ଏକ ସ୍କୁଟି ଚଳାଇ ଡାକ୍ତରଖାନା ଛକ ଦେଇ ଯାଉଥିଲା। ଏହି ସମୟରେ ଟ୍ରାଫିକ ଏଏସ୍ଆଇ ବିଜୟ ପାଇକରାୟ ନାବାଳକକୁ ଅଟକାଇ ପଚରାଉଚରା କରିବାରେ ସେ ଜଣେ ନାବାଳକ ହୋଇଥିବା ବେଳେ ବେଆଇନ ଭାବେ ଗାଡ଼ି ଚଳାଉଥିବା ଜଣାପଡ଼ିଥିଲା। ଗାଡ଼ିକୁ ପୁଲିସ ଜିଲ୍ଲା ଆଞ୍ଚଳିକ ପରିବହନ କାର୍ଯ୍ୟାଳୟର ଏସ୍ଆଇ ସୁଶାନ୍ତ କୁମାର ପାତ୍ରଙ୍କ ଜିମାରେ ଦେଇଥିଲେ। ସେ ଗାଡ଼ିକୁ ଜବତ କରିବା ସହିତ ଜୋରିମାନା ବାବଦରେ 35,000 ଟଙ୍କା ଦେବା ପରେ ହିଁ ଗାଡ଼ି ଫେରାଇ ପାରିବେ ବୋଲି ସୂଚନା ମିଳିଛି। ବ୍ରହ୍ମଗିରି ରୋଡ ଗିରଳ ଛକଠାରେ ଟ୍ରାକ୍ଟର ଓ ସ୍କୁଟି ମୁହାଁମୁହିଁ ଧକ୍କା ହେବା ଫଳରେ ଦୁଇ ଭାଇ ଗୁରୁତର ଆହତ ହୋଇ ଜିଲ୍ଲା ସଦର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ସଦର ଥାନା ପୋଲିସ ସୂତ୍ରରୁ ପ୍ରକାଶ ଯେ ଗୋପୀନାଥପୁରର ଦୁଇ ଭାଇ ଲକ୍ଷ୍ମୀଧର ମଲ୍ଲିକ ଓ ଦିଲ୍ଲୀପ ମଲ୍ଲିକ ସ୍କୁଟିରେ ତାଙ୍କ ବନ୍ଧୁ ଘରକୁ ଯାଉଥିବା ସମୟରେ ବ୍ରହ୍ମଗିରି ରୋଡ ସ୍ଥିତ ଗିରଳ ଛକଠାରେ ଟ୍ରାକ୍ଟର ସମ୍ମୁଖକୁ ଯିବାରୁ ସେଠାରେ ଭାରସାମ୍ୟ ହରାଇ ଟ୍ରାକ୍ଟର ସହ ପିଟି ହୋଇ ତଳେ ପଡ଼ିଯାଇ ଗୁରୁତର ଆହତ ହୋଇଥିଲେ। ସ୍କୁଟିଟି ବିଲ ଭିତରେ ପଡ଼ିଥିବା ବେଳେ ସ୍ଥାନୀୟ ଲୋକେ ଦୁଇ ଭାଇଙ୍କୁ ଉଦ୍ଧାର କରି ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରାକ୍ଟର ଓ ସ୍କୁଟିକୁ ଜବତ କରିବା ସହ ଦୁଇ ଭାଇଙ୍କୁ ସଦର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଥିଲେ। ଏନେଇ ଥାନାରେ କୌଣସି ମାମଲା ରୁଜୁ ହୋଇନଥିବା ଜଣାପଡ଼ିଛି।
କୋଭିଡ କଟକଣା ଉଠିଯିବା ପରେ ଏବେ ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବଳ ଗହଳି ବଢିଛି। ମଙ୍ଗଳବାର ଶ୍ରୀମନ୍ଦିରରେ ଭକ୍ତଙ୍କ ପକେଟମାର କରିବା ଅଭିଯୋଗରେ ସିଂହଦ୍ୱାର ଥାନା ପୋଲିସ ଜଣଙ୍କୁ ଗିରଫ କରିଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ଅଞ୍ଚଳର ଟୁକୁନା ଗୌଡ ମହାପ୍ରଭୁଙ୍କ ଦର୍ଶନ କରିବା ନିମନ୍ତେ ମଙ୍ଗଳବାର ପୂର୍ବାହ୍ନରେ ଶ୍ରୀମନ୍ଦିରକୁ ଯାଇଥିଲେ। ସେ ପୂର୍ବାହ୍ନ ପ୍ରାୟ 9:30 ସମୟରେ ବାହାର କାଠ ନିକଟରେ ଛିଡା ହୋଇ ମହାପ୍ରଭୁଙ୍କ ଦର୍ଶନ କରୁଥିଲେ। ଏହି ସମୟରେ ତାଙ୍କ ପକେଟରୁ ମନି ପର୍ସଟିକୁ ଜଣେ ବାହାର କରି ନେଉଥିଲା। ଏହା ଦେଖି ସେଠାରେ ଥିବା ସାଧା ପୋଷାକଧାରୀ ପୋଲିସ ତାକୁ ଧରି ପଚରାଉଚରା କରିବାରୁ ସେ ମାର୍କେଟ ଛକର 35 ବର୍ଷୀୟ ଶଙ୍କର ବେହେରା ବୋଲି ଜଣାପଡିଥିଲା। ତା ନିକଟରୁ ଟୁକୁନାଙ୍କ ମନି ପର୍ସ ଜବତ କରାଯାଇଥିଲା। ଏ ସଂକ୍ରାନ୍ତରେ ଟୁକୁନା ସିଂହଦ୍ୱାର ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏକ ମାମଲା ରୁଜୁ କରି ଶଙ୍କରକୁ ଗିରଫ କରି କୋର୍ଟ ଚାଲାଣ କରିଛି। ସଡ଼କ ଦୁର୍ଘଟଣାରେ ଜଣେ ବ୍ୟକ୍ତି ଗୁରୁତର ଆହତ ହୋଇ ଜିଲ୍ଲା ସଦର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ନିମନ୍ତେ ଭର୍ତ୍ତି ହୋଇଛନ୍ତି। ବ୍ରହ୍ମଗିରି ପୋଲିସ ସୂତ୍ରରୁ ପ୍ରକାଶ ଯେ ବ୍ରହ୍ମଗିରି ଥାନା ଅନ୍ତର୍ଗତ ଅତାତିରିଶ ଗ୍ରାମର 45 ବର୍ଷୀୟ ଅଧିକାରୀ ପ୍ରଧାନ ବାଇକ୍ରେ ଯିବା ସମୟରେ ବ୍ରାହ୍ମଣିଆ ପଞ୍ଚାୟତ ନିକଟସ୍ଥ ବେଙ୍ଗମା ଛକଠାରେ ଏକ ଚାରିଚକିଆ ଟ୍ରକ୍ ତାଙ୍କୁ ପଛପଟୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଅଧିକାରୀ ତଳେ ପଡି ଛଟପଟ ହେବା ସହ ରକ୍ତାକ୍ତ ଅବସ୍ଥାରେ ସ୍ଥାନୀୟ ଲୋକେ ତାଙ୍କୁ ନିକଟସ୍ଥ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଥିଲେ। ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ଜିଲ୍ଲା ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ଘଟାଇଥିବା ଟ୍ରକ୍କୁ ପୋଲିସ ଜବତ କରି ତଦନ୍ତ କରୁଥିବା ଜଣାପଡିଛି। ବିଲୁଆ ମୁହଁରୁ ରକ୍ଷା ପାଇବାକୁ ଜଙ୍ଗଲ ଭିତରୁ ଦୌଡ଼ି ଦୌଡ଼ି ସିଧା ମଣିଷ ପାଖରେ ଶରଣ ପଶିଲା ହରିଣ ଶାବକ। ପରେ ତାକୁ ଉଦ୍ଧାର କରାଯାଇ ବନ ବିଭାଗକୁ ହସ୍ତାନ୍ତର କରାଯାଇଛି। ଏହା ମାଇ ଛୁଆ ହୋଇଥିବା ବେଳେ ବୟସ ମାତ୍ର 1 ମାସ ହେବ ବୋଲି ବନ କର୍ମଚାରୀମାନେ ଅନୁମାନ କରିଛନ୍ତି। ମଙ୍ଗଳବାର ସନ୍ଧ୍ୟାରେ ପୁରୀ କୋଣାର୍କ ବେଳାମାର୍ଗ ନାଗପାଟଣା ଛକରେ କିଛି ଲୋକ ଛିଡ଼ା ହୋଇଥିଲେ। ସେହି ସମୟରେ ହରିଣ ଛୁଆଟି ବାଲୁଖଣ୍ଡ ଅଭୟାରଣ୍ୟ ଭିତରୁ ଲୋକଙ୍କ ପାଖକୁ ଦୌଡ଼ି ଆସିଥିଲା। ଆତଙ୍କିତ ଅବସ୍ଥାରେ ଛୁଆଟି ଥରୁଥିବା ବେଳେ ଲୋକେ ତାକୁ ଧରିଥିଲେ। ସେହି ସମୟରେ ଛୁଆଟିକୁ ପିଛା କରୁଥିବା ଏକ ବିଲୁଆ ଦୌଡ଼ି ହଠାତ୍ ସେଠାରେ ଅଟକି ଯାଇଥିଲା। ଲୋକଙ୍କୁ ଦେଖି ବିଲୁଆଟି ଜଙ୍ଗଲ ଭିତରକୁ ପୁଣି ଦୌଡ଼ି ପଳାଇଥିଲା। ପରେ ବନ କର୍ମଚାରୀଙ୍କୁ ଖବର ଦେଇଥିଲେ ଲୋକମାନେ। ବନ କର୍ମଚାରୀ ପହଞ୍ଚି ହରିଣ ଛୁଆକୁ ନେଇ ବାଲୁଖଣ୍ଡ ରେଞ୍ଜକୁ ଫେରିଥିଲେ। ଏଥର ଆସନ୍ତୁ ଜାଣିବା ଶ୍ରୀମନ୍ଦିର ସମ୍ପର୍କୀୟ ସୂଚନା। ବୁଧବାର ପ୍ରତ୍ୟୁଷ 5:40 ଶ୍ରୀମନ୍ଦିରର ଦ୍ୱାର ଭିଟାଯାଇ ଭିତର ସୁଦ ହୋଇଥିଲା 6:15। 6:25 ଶ୍ରୀଜୀଉମାନଙ୍କର ମଙ୍ଗଳାରତୀ ହୋଇ ମୈଲମ କରାଯାଇଥିଲା 6:30। 7:00 ତଡ଼ପ ଲାଗି ହୋଇ ଅବକାଶ ନୀତି ସମ୍ପନ୍ନ ହୋଇଥିଲା 7:45। 7:55 ମୈଲମ କରାଯାଇ ରୋଷମ ହୋଇଥିଲା 8:05। 8:35 ବେଶ ଶେଷ ହୋଇ ସୂର୍ଯ୍ୟ ପୂଜା ହୋଇଥିଲା 8:40। 8:55 ଦ୍ୱାରପାଳ ପୂଜା ହୋଇ ଗୋପାଳ ବଲ୍ଲଭ ନୀତି ସମ୍ପନ୍ନ ହୋଇଥିଲା 9:30। 11:15 ସକାଳ ଧୂପ ସମ୍ପନ୍ନ ହୋଇ ପ୍ରଥମ ଭୋଗମଣ୍ଡପ ଉଠିଥିଲା 20:20। 2:45 ମଧ୍ୟାହ୍ନ ଧୂପ ସମ୍ପନ୍ନ ହୋଇ ଦକ୍ଷିଣୀଘର ଭୋଗ ସମ୍ପନ୍ନ ହୋଇଥିଲା 3:25। 4:00 ଦ୍ୱିତୀୟ ଭୋଗମଣ୍ଡପ ଉଠି ମୈଲମ କରାଯାଇଥିଲା 5:25। ଏଥି ଉତ୍ତାରେ ଶ୍ରୀମନ୍ଦିରର ଅନ୍ୟାନ୍ୟ ରୀତିନୀତି ସୁଚାରୁରୂପେ ସମ୍ପନ୍ନ ହେଉଥିବା ଶ୍ରୀମନ୍ଦିର କାର୍ଯ୍ୟାଳୟ ସୂତ୍ରରୁ ଜଣାପଡିଛି। ଆଜି 3,71,869 ଟଙ୍କା ଶ୍ରୀମନ୍ଦିର ହୁଣ୍ଡିର ଆୟ ହୋଇଥିବା ଶ୍ରୀମନ୍ଦିର କାର୍ଯ୍ୟାଳୟ ସୂତ୍ରରୁ ପ୍ରକାଶ। ଚାଲନ୍ତୁ ନଜର ପକାଇବା ଆଜିର ପାଣିପାଗ ଉପରେ। ଆଜିର ପାଣିପାଗ। ଆଜି ପୁରୀ ଏବଂ ଏହାର ଆଖପାଖ ଅଞ୍ଚଳର ପାଗ ମୁଖ୍ୟତଃ ଶୁଖିଲା ରହିଥିଲା। ଜିଲ୍ଲାର ସର୍ବୋଚ୍ଚ ତାପମାତ୍ରା 28°C ଓ ସର୍ବନିମ୍ନ ତାପମାତ୍ରା 21°C ଥିବା ବେଳେ ଆର୍ଦ୍ରତା 73% ରହିଥିବା ଜଣାପଡ଼ିଛି। ଶ୍ରୀମନ୍ଦିର ଏସ୍ଓପିରେ ହେଲା କୋହଳ, ଏଣିକି ରବିବାର ବନ୍ଦ ହେବ ନାହିଁ ମହାପ୍ରଭୁଙ୍କ ଦର୍ଶନ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସୁରକ୍ଷା ଜୋନ୍ ଓ ଐତିହ୍ୟ କରିଡର ପାଇଁ ଜନଶୁଣାଣି, ସହମତି ଭିତ୍ତିରେ କରାଯିବ ହେରିଟେଜ କରିଡର କାର୍ଯ୍ୟ।
40 ବାଟିଆରେ ବିଜେଡି କର୍ମୀ ସମ୍ମିଳନୀ। ଗାଁ ଠାରୁ ସହର ପର୍ଯ୍ୟନ୍ତ ସଭିଙ୍କ ମୁହଁରେ ହସ ଫୁଟାଇବା ପାଇଁ ବିଜେଡି ସଂକଳ୍ପବଦ୍ଧ। ଆଜି ପାଇଁ ଆଇନା କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ଆସନ୍ତାକାଲି ଠିକ୍ ଏହି ସମୟ ଆଉ ଏହି ଚ୍ୟାନେଲରେ ଆପଣମାନେ ଆମ କାର୍ଯ୍ୟକ୍ରମ ଦେଖିପାରିବେ। ତେବେ ଆଜି ତ ସମୟ ହୋଇଯାଇଛି, ଆମ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର। ଯୋଗାଯୋଗ ଠିକଣା ଆଇନା ଟିଭି ମାର୍ଫତ ମିଡିଆ ହାଉସ ମାଉସୁମା ମନ୍ଦିର ନିକଟ ବଡ଼ଦାଣ୍ଡ ପୁରୀ। ମୋବାଇଲ ନମ୍ବର 9438579173 9861472722।